ଦେଶର ସେବା ଲାଗି ଦେଇଥିଲେ ଜୀବନ ସମ୍ମାନ ଦେଇ ଫି ବଛର ଅକ୍ଟୋବର 21 କେ ମନା ହେଉଛି ଶହୀଦ ଦିବସ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନୁ ହେଲା ପୁଲିସ ଶହୀଦ ଦିବସର ଦୁରୁଷ। ମାତୃଭୂମିର ସେବା ଲାଗି ନିଜ ଜୀବନ ଦେବାକେ ବି ନାଇଁ ଡରଲେ, ଆମେ କେନ୍ତା ଶାନ୍ତିରେ ଶୁଇମୁ ସେଟା ଭାବି ଦିନ ରାତ ବର୍ଡରରେ ଚୁକଲେ ସେ ବୀର ପୁଲିସମାନଙ୍କର ଏଚ୍ ଦିନ। ଅକ୍ଟୋବର 21 ମା ମାଇଟ୍ର ସେବା ଲାଗି ଜୀବନ ଦେଇଥିବା ପୁଲିସମାନଙ୍କୁ ସମ୍ମାନ ଦେଇ ଫି ବଛର ପୁଲିସ ଶହୀଦ ଦିବସ ମନା ହେଉଛି। ବଲାଙ୍ଗୀର ପୁଲିସ ତରଫୁ ମନୋହରପୁର ରିଜର୍ଭ ପୁଲିସ ପଡ଼ିଆ ନେଇ ଜିଲ୍ଲାର 216 ଶହୀଦ ପୁଲିସକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି, ଯାହା ଭିତରେ ଗତ ବର୍ଷ ଭିତରେ ଯେଉଁ 216 ପୁଲିସ ଶହୀଦ ହୋଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସ୍ମୃତିକୁ ଅଭିବାଦନ କରାଯାଇଛି। ରିଟାୟାର୍ଡ ଷ୍ଟାଫ୍, ଆମର ଯେଉଁ ବାକି ଅଫିସର୍ସ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ମିଶିକି ଆମେ ସମସ୍ତଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନୂଆପଡ଼ା ସହର ସିଲଦା ରିଜର୍ଭ ପଡ଼ିଆଠାରେ ବିଲ୍ 65ତମ ଶହୀଦ ଦିବସ ପାଳନ ହୋଇଛି। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ଼ି ରାଘବେନ୍ଦ୍ର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇ ଜିଲ୍ଲାର ଶହୀଦମାନଙ୍କୁ ମନେ ପକାଇଥିଲେ, ଆର୍ ତାର ସଙ୍ଗେ ତାଙ୍କର ପ୍ରତିମୂର୍ତ୍ତିରେ ଫୁଲମାଲା ଦେଇଥିଲେ। ଆଜି ଆମେ 65th ଶହୀଦ ଦିବସ ଆମେ ଅବଜର୍ଭ କରୁଛୁ। ଓଡ଼ିଶାରେ ବି ଦୁଇଜଣ ଆମର ପୋଲିସ କର୍ମଚାରୀମାନେ ଶହୀଦ ହୋଇଥିଲେ, ତାଙ୍କର ସ୍ଫୁର୍ତ୍ତି ଆଉ ସ୍ପିରିଟ୍ ନେଇକି ଆମେ ଆଉ କେମିତି ଆମେ ପୋଲିସ ସିଷ୍ଟମକୁ ଆମେ ଆଉ ସେଫ୍ଟି ସିକ୍ୟୁରିଟି ଆମେ ଜନସାଧାରଣଙ୍କୁ ଆମେ କରିବା ଆଉ ତାର ସ୍ଫୁର୍ତ୍ତି ଆମେ ଆଗକୁ ବଢ଼ାଇବୁ। କଳାହାଣ୍ଡି ଜିଲ୍ଲା ପୁଲିସ ତରଫରୁ ବିଲ୍ 65ତମ ପୁଲିସ ଶହୀଦ ଦିବସ ଭବାନୀପାଟଣା ରିଜର୍ଭ ପୁଲିସ ପଡ଼ିଆଠାରେ ପାଳନ ହୋଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜି ଚୁକ୍ତେଇ ମହାମହିମ ରାଜ୍ୟପାଳ ଆର୍ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଢ଼ି ସମ୍କେ ଶୁଣେଇଥିଲେ। ଦେବଗଡ଼ ଜିଲ୍ଲା ପୁଲିସ ତରଫରୁ ବିଲ୍ ରିଜର୍ଭ ପୁଲିସ ପଡ଼ିଆ ନେଇ 65ତମ ଓଡ଼ିଶା ପୁଲିସ ଶହୀଦ ଦିବସ କରାଯାଇଛି। ଏହି ଅବସରରେ ମିଳିତ ସ୍ମୃତି ପ୍ୟାରେଡ୍ ସମାରୋହ ଆୟୋଜନ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ତରଫରୁ 65ତମ ଶହୀଦ ସ୍ମୃତି ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ଥାନାର କର୍ମଚାରୀମାନେ ଯୋଗ ଦେଇଥିଲେ। ଆଜିର ଶହୀଦ ଦିବସରେ ଆମେ ଆମର ଜିଲ୍ଲାରେ ଯେଉଁ ପୋଲିସ ଷ୍ଟାଫ୍ ତାଙ୍କର ଫ୍ୟାମିଲି ଅଛନ୍ତି, ଯେଉଁ ଶହୀଦ ହୋଇଥିଲା ତାଙ୍କର ୱେଲଫେୟାର ଆମେ ବୁଝାଉଛି, ତାଙ୍କର କିଛି ବି ଅସୁବିଧା ଅଛି ଆମେ ତାଙ୍କୁ ଯେମିତି ସର୍ଟ ଆଉଟ୍ କରିବା ସେଟା ଜିନିଷକୁ ବି ଆମେ ଦେଖୁଛି। ବଲାଙ୍ଗୀରନୁ ତରୁଣ ସାହୁ, ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ, ଲାଞ୍ଜିଗଡ଼ନୁ ଭାରତ ବିଶି, ଦେବଗଡ଼ନୁ ନିର୍ମାଲ୍ୟ ସାହୁ, ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।